ହ୍ୟାଲୋ ହାଏ ଶୁଭ ସକାଳ। ସକାଳ ଖାଇବା ଦେଖନ୍ତୁ ଆମର ବାସି ପଖାଳ ତା ସହିତ ଆଳୁ ଟମାଟର ଗୋଟେ ଚକଟା ଆଉ ଦେଖନ୍ତୁ ଇଏ କୋବି ଭଜା ମଟର ଫଟର ପଡ଼ି ଦେଖ ତାଙ୍କ କଲର ଦେଖ ସିମ ଆଳୁ ଭଜା ଗୋଟେ ଆମର ଦେଖ ଛୋଟିଆ ଛୁଆ ଖାଇବାରେ ସେ ବ୍ୟସ୍ତ ତାଙ୍କର ଆଉ ହାତକୁ ଆଉ ରେଷ୍ଟ ନାହିଁ ଖାଇବାରେ ତାଙ୍କ ଦେହ ମୁଣ୍ଡ ଥରିଲାଣି କୁଆଡ଼େ କହୁଛନ୍ତି। ପଖାଳ ଆମର ଅଲରେଡ଼ି ସରିଲାଣି ତାଙ୍କର ଅଧା। ଦେଖନ୍ତୁ ଆମ ପଖାଳ ଭାତ ବହୁତ ସୁନ୍ଦର। ମୋ ହଜବେଣ୍ଡଙ୍କର ଆଜି ଡ୍ୟୁଟି ଅଛି, ସେ ଖାଇଲା ବସି ତାଙ୍କୁ 11ଟା ପୁଣି ଗୋଟାକରେ ଖାଇବି ଡ୍ୟୁଟି ଯିବେ। ମୋ ଝିଅ ତ ନାଁ କ'ଣ କହିଦେଲୁ ଝିଅ? ଏମିତି କାହିଁ ହାଏ କରୁଛୁ? କ'ଣ ଖାଉଛୁ ଦେଖିଆ? ଭାତ କେତେ? ଭାତ ଆଉ କ'ଣ? ତରକାରୀ ଆଳୁ ସିମ ଆଳୁ ତରକାରୀ କାହିଁ ଖାଉଛୁ? ଦେଖିଆ ଖାଇଦେ ଟିକେ ସମସ୍ତେ ଦେଖିବେ। ଦେଖନ୍ତୁ ସେ ବହୁତ ବାଗରେ ଖାଉଛି। କାହିଁ ତରକାରୀ ଖାଇଲୁ? ମୋର ସରିସାରିଲାଣି ଖାଇବା। ଦେଖନ୍ତୁ ପଖାଳ କୋବି ଆଳୁ ଗ୍ରୀନ୍ ମଟର ଭଜା ସିମ ଆଳୁ ତରକାରୀ ଆଳୁ ଟମାଟୋ ପୋଡ଼ା ଶୀଘ୍ର ଶୀଘ୍ର ଖା। ତୁ କ'ଣ ହବୁ ବଡ଼ ହେଲେ? ଡାକ୍ତର ହବୁ? ଡାକ୍ତର ହେଲେ କ'ଣ କରିବୁ? କାହାକୁ? ମତେ? ମୁଁ କ'ଣ ଗୀତର ହେବି? ଆଉ କାହାକୁ ଦବୁ? ବାବାକୁ? ଆଉ କିଏ ଫୋନ କରିବେ? ଏଇଟା ହେଇଯିବ ସାନ ନମ୍ବର। ମୋ ଭାଇ ପାଇଁ ଝିଅ ଖୋଜା ହଉଛି ତ ଗୋଟେ ଫୋନ ଆସିଛି। ଦେଖନ୍ତୁ କୋବି ଭଜାର କଲର ଅଲରେଡ଼ି କୋବି ଭଜା ସରି ସାରିଲାଣି, ଆଉ ଟିକେ ଅଛି। ହଉ ମୁଁ ଖାଇସାରିଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ରହିଲେ ଦେଖନ୍ତୁ ମୋ ଝିଅର ବହୁତ ସାରା ଖେଳଣା ସେ ଖେଳୁଛି ଏବେ। ଏରା କ'ଣ କରୁଛୁ? ଖେଳଣା ଖେଳୁଛୁ? ପୁଣି ସବୁ ରଖିଦେ। ପୁଣି ଯେତେବେଳେ ଖେଳିବୁ ସେଇଟା ବାହାର କରିବୁ। ଅନେଇଲୁ ସେ ଖେଳୁଛି, ତାର ଚଲେଇଛି ଖେଳ। ଏତେ ସାରା ପୁରେଇଲା ବେଳକୁ ତାକୁ ସମୟ ଦରକାର। ସେ ମେକଅପ୍ ହଉଛନ୍ତି, ଡ୍ୟୁଟି ଟାଇମ୍ ହେଇଗଲାଣି। ଆମର ନୂଆ ଘର ବନା ହେଉଛି, ଦେଖନ୍ତୁ ସେଇଟା ସବୁ ନୂଆ ଘର। ଆସ ଦେଖନ୍ତୁ ଆମ ନୂଆ ଘର ବନା ହେଇଛି, ତାର ସିଡ଼ି ସେସବୁ
ଛାତରେ ବହୁତ ଖରା ପଡୁଛି, ସେଥିପାଇଁ ଲୁଗାଟେ ଶୁଖେଇବାକୁ ଆଣିଛି। ଲୁଗାଟେ ଶୁଖେଇଦେବା। ଆସନ୍ତୁ ଦେଖିବା ଆମର ସବୁ ଆମ ଗାଁରେ କେତେ ସବୁ ଘର ଅଛି। ଦେଖନ୍ତୁ ସେଇଟା ଗାଁ ଘରକୁ ଘର ସବୁ ଲାଗି ଲାଗି ରହିଛି। ବହୁତ ଭଲ ଗାଁ, ଭଲ ନୁହେଁ ଖରାପ ନୁହେଁ ଆଉ। ରୋଷେଇ ବସିଛି ସେପଟେ, ଚାଲନ୍ତୁ ମୁଁ ଦେଖେଇଦେବି ରୋଷେଇ କେତେ ବାଟ ଗଲାଣି। ଦେଖନ୍ତୁ ଏଇଟା ଆମ ଦାଣ୍ଡ। ଦେଖନ୍ତୁ ଆମର ଘରେ ପାଣି ଆସୁଛି, ପାଣି ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଦେଖନ୍ତୁ ମୋ ସାଙ୍ଗମାନେ ଏଠି ବସିଛନ୍ତି, ଖେଳିବେ। ମୁଁ ବି ଖେଳିବି। ଦେଖନ୍ତୁ ଏଇଟା ଆମ ଘର। ଦେଖନ୍ତୁ ଇଏ ମୋ ଆଣ୍ଟି ଏଠି ଠିଆ ହେଇଛନ୍ତି। ରୋଷେଇ ସବୁ ଦେଖନ୍ତୁ ଭାତ ହେଇଛି। ମୁଁ ଆପଣଙ୍କୁ ଦେଖେଇଦେବି ତରକାରୀ ଏଠି କରାହେଇକି ରଖା ହେଇଛି। ଏବେ ଡାଲି ବସିଛି, ଚିକେନ ଅଛି, ହେଲେ ଆଜି ସୋମବାର। ଟିକେ ଲିଜାକୁ କହିଲେନି ସେ ଧରିଦେବ। ଦେଖନ୍ତୁ ଦେଖେଇ ଦଉଛି ଆପଣଙ୍କୁ, ଆମର ଚୁଲିରେ ଗ୍ୟାସରେ ଉଭୟ ରୋଷେଇ କରାହୁଏ। କାଠ ଅଛି ସେଥିପାଇଁ ଟିକେ ଦେଖନ୍ତୁ ଡାଲି ସିଝିଲାଣି, ବହୁତ ଭଲ ହେଇଛି। କାଠ ତ ଟିକେ ଅଭାବ, ସେଥିପାଇଁ ଜିନିଷଟା ଜାଣାଉଛି। ହାୱା ରହୁନି ସାଇକେଲରେ। ଆମର ଗୋଟେ ବାଛୁରୀ ଅଛି, ସେ ବହୁତ ମାରେ। ଦେଖେଇ ଦଉଛି ଆପଣ ମାନଙ୍କୁ, ସେ ବହୁତ କଣ୍ଡୁଆ। ଦେଖନ୍ତୁ ସେ ଜନ୍ମାଷ୍ଟମୀ ଦିନ ଜନ୍ମ ହେଇଛି, ସେଥିପାଇଁ ତା ନାଁ କାହ୍ନା ଦିଆ ହେଇଛି। ଇଏ ବହୁତ ସାରା ଆମର କଦଳୀ ଗଛ ବାଡ଼ିରେ, କଦଳୀ ବି ଫଳିଛି। ଗୋଟେ କାନ୍ଦି ପକେଇଛି, ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ ଛୋଟ ହେଇଛି, ସେ ପାକଳ ହେଇନି। ବହୁତ ସାରା କଦଳୀ ଏଇ ଗଛରୁ ବିକା ହେଲାଣି।
ମଣ୍ଡା ଗଛରେ ବି ହେଇଛି ବହୁତ। ଆଉ ଏମିତି ଆମ ବାରିପଟେ ସବୁ ଟମାଟୋ ଗୁରେ ଗଛ ଲଗା ହେଇଛି। ତାର ଛୋଟ ଛୋଟ ଫଳ ବି ହେଇଗଲାଣି। ଦେଖନ୍ତୁ ଏଇସବୁ ଫଳ ହେଇଗଲାଣି ତାର। ତାପରେ ଭାଙ୍ଗିଗଲା, ଭାଙ୍ଗିଗଲେ ମରିଯିବ। ତାର ଫଳ ସବୁ ଏଇପଟେ ହେଇଛି। ଛୋଟ ଛୋଟ ଫଳ ସବୁ ହେଇଗଲାଣି। ଛୋଟ ଛୋଟ କଦଳୀ ଗଛ ବି ଲଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଫଳ ଫଳିଛି। ଦେଖନ୍ତୁ ବହୁତ ସାରା ଫଳିଛି। ଦେଖନ୍ତୁ ଇଏ ଗୋଟେ ଗଛ ଆପଣମାନେ ଚିହ୍ନିଥିବେ। ସେଇ ଗଛ କାଲି ବି ଘରକୁ ଯିବା ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି। ବେଡ଼ଟାକୁ ଅପରିଷ୍କାର କରିଦେଇଛନ୍ତି। ଝାଡ଼ା ଝୁଡ଼ି କିଛି କରିନି। ଛୋଟ ଛୁଆ ତ ଘର ସବୁ ଅପରିଷ୍କାର କରୁଛି। ଆଉ କ'ଣ କରିବା। ତୁଳସୀ ଗୋଟେ ବି ଗୋଟେ ବାରି ଜଣଙ୍କର ଶାଗ ଫାଗ ସବୁ ତାଙ୍କର ଲଗେଇଛନ୍ତି। ଯୋଉଠି ଖରା ହେଉଛି ସେଠି ବାହାରେ ରହିବେନି। ଫ୍ରିଜ ଭିତରେ ରହିଛି ଦେଖନ୍ତୁ ଗୋଟେ କ୍ଷୀରି, କ୍ଷୀର, ଚିକେନ ଗୁଡ଼େ ରହିଛି ଭିତରେ। କିଛି ନାହିଁ ଆଉ। ଆଜି ସବୁ ଆସିଲେ ଯାହା ପରିବା ରଖାରଖି ହବ। ଆପଣମାନଙ୍କୁ ମୁଁ ମୋ ଫେସ୍ଟା ଦେଖେଇ ପାରୁନି, କିନ୍ତୁ ଅଲଗା ଭିଡ଼ିଓରେ ମୋ ଫେସ୍ଟା ଦେଖେଇବି। ନୂଆ ଘର ବନା ହେଉଛି ତ ଏବେ ଏଇଟା ଛାତ ପଡ଼ିଛି। ସବୁ ନୂଆ ଘର ଦେଖନ୍ତୁ। ଛାତଟା ବହୁତ ସୁନ୍ଦର ବି ହେଇଛି। ସେଇଟା ଆମର ବାଟ ଦେଖନ୍ତୁ। ବାରିପଟକୁ ରାସ୍ତା, ଆଉ ଘର ଭିତର ଗୁଡ଼ା ଖାଲି ମେଣ୍ଟାଲିଂ ହେଇଛି ତ କିଛି କାମ ହେଇନି। ଦେଖନ୍ତୁ ଏବେ ଗୋଟେ ମାସ ହବ ଛାତ ପଡ଼ିଛି। ଏଇଟା ଗୋଟେ ଝରକା, ସାପ ଆସିବା ପାଇଁ ଇଟା ଥୁଆହେଇଛି। ଆଉ ଦେଖନ୍ତୁ ଚାଲନ୍ତୁ ମୋ ହଜବେଣ୍ଡ ଛାତ ଉପରେ। ଆଉ ଟିକେ ଚାଲନ୍ତୁ ଛାତକୁ ବୁଲିଯିବା। ସେ ଟିକେ ସାମ୍ନାକୁ ଆସିବା ପାଇଁ ଚାହୁଁନାହାନ୍ତି। କ'ଣ କରୁଛନ୍ତି ଛାତ ଉପରେ? ଏତେ ଥର ଛାତ ଉପରକୁ ଯାଉଛନ୍ତି ଆସୁଛନ୍ତି। ଓହୋ ସାର୍ଟ ପ୍ୟାଣ୍ଟ ତାଙ୍କର ଶୁଖଉଛନ୍ତି ଦେଖନ୍ତୁ। ହଉ ମୁଁ ଏବେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଟିକେ କାମ ଅଛି ସେଥିପାଇଁ ଆପଣମାନଙ୍କ ସହିତ ପରେ ଆଉ କେତେବେଳେ କଥା ହେଇଯିବି। ରହୁଛି। ବାଏ, ଲଭ୍ ୟୁ।